ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଚାଲନ୍ତୁ, ଆଜି ଦିନର ସ୍ପେଶାଲ୍ ଏପିସୋଡ଼ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେଉଁମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆଜି ଭଲ ଇଣ୍ଟରେଷ୍ଟିଂ ଖାନା ବନେଇବା। ଏସବୁ ଚାଉଳ ଭେଦେଇଛି ଆଉ ଏସବୁ କରି ଫିଙ୍ଗର ଚିପ୍ସ କରିବା ପାଇଁ ସବୁ କାଟିକି ରଖିଛି। ଭାତ ଆଉ ଡାଲି ମା ଡାଲି ବସେଇଛି। ଆଉ ତ ଆଜି କିଛି ତରକାରୀ କରିବିନି ମ, ତରକାରୀ ଅଛି, କାଲି ରାତିରେ ଟିକେ ଦେଇଦେବି ଗରମ କରିକି। ଆଉ ଏସବୁ ଫ୍ରାଏ ଭଳିଆ କରିଦେବି ଆଉ ଡାଲି କରିଦେବି। ଏଇ ଦେଖନ୍ତୁ କେମିତି ଏଇ ଯେଉଁ ସୋରିଷ, ରସୁଣ, ଜିରା, ଲଙ୍କା ସବୁ ବାଟିଛି କରିବା ପାଇଁ କଲରା ଗୋଟା ଚିପ୍ସ, ଗୋଟା ଭାଜିବା ପାଇଁ, କଲରା ଗୋଟା ଭାଜିବା ପାଇଁ କରିଛି। ତ ପିଆଜ ଟିକେ ପକେଇକି ସେଇ ଯେଉଁ ମସଲାରେ, ଯେଉଁ ସୋରିଷ ବଟାରେ ଦେଇକି ତାକୁ ଚକୁଡ଼ିକି ତା ଭିତରେ ସବୁ ଆଣ ଦେଇକି ପୁରେଇ ଦେବା। ଆଉ ଏଣେ ଭେଣ୍ଡି ଦେଖୁଛନ୍ତି ତ, ଭେଣ୍ଡି ସରୁ ସରୁ କରିକି କାଟିଛି। ଯେଉଁଟା ଟିକେ ଲମ୍ବା, ତାକୁ ମଝିରେ କାଟିକି ସରୁ ସରୁ କାଟିବେ। ଯେଉଁଟା ଟିକେ ଛୋଟ, ସବୁ ଗୋଟା ଗୋଟା ସରୁ ସରୁ କରିକି କାଟିଛି ଫିଙ୍ଗର ଚିପ୍ସ ପାଇଁ। ଗାଜର କାଟିକି ରଖିଛି। ଗାଜର ଛୁଆମାନେ ସବୁ ଖାଆନ୍ତିନି ତ, ଭଲ ପାଆନ୍ତିନି, ତାକୁ ଏମିତି ସବୁ କରିକି ଦେଲେ ଖାଇବେ। କଲରାକୁ ଏମିତି ସବୁ ଧୀରେ ଧୀରେ ଗୋଟେ ଗୋଟେ ପୁରେଇ ଦେବା ତା ଭିତରେ। ମଞ୍ଜି ଯଦି ବେଶୀ ପାକଳି ଥିବ, ଟିକେ ଟିକେ ଉଖୁଡ଼େଇକି ଖୋଲିଦେବେ ଛୁରୀରେ। ମୁଁ ତାକୁ କଟେଇବାଟା ଦେଖି ପାରିଲିନି, ଦେଖେଇଥିଲେ ଜାଣିଥାନ୍ତେ। ତାକୁ ଏମିତି ପୁରେଇ ଦେଇକି ଇଏ କରିବା। ତାକୁ ଆଗରୁ ମୁଁ ଲୁଣ ପକେଇକି ସିଝେଇକି କଲରାଟାକୁ ରଖିଥିଲି, ପାଣି ଛାଣି ଦେଇକି ତାପରେ ତାକୁ କରୁଛି। ଏଠି ଚାଉଳ ନେଇଛି, ଯେଉଁ ଭେଦେଇଥିଲି ଚାଉଳ, ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ, ଜିରା, ଲୁଣ, ହଳଦୀ, କଞ୍ଚା ଲଙ୍କା ଦୁଇଟା ପକେଇକି ତାକୁ ବାଟିଦେବା ଚିପ୍ସ ପାଇଁ। ସେଥିରେ ପୁଣି ବେସନ, କର୍ଣ୍ଣଫ୍ଲୋର୍ ପକେଇବା, ବାଟିଦେବା। ଆଉ ଛୁଆ ଏଇ ଯେଉଁ ଦେଖନ୍ତୁ, ଶୀଘ୍ର ଶୀଘ୍ର ଗ୍ରାଇଣ୍ଡରରେ ନେଇକି ବାଟିଦେବେ। ଆଉ ଯେଉଁ ଆପଣମାନେ ସବୁ କ'ଣ ଆଜି ରୋଷେଇ କରୁଛନ୍ତି? ବର୍ଷା ପାଗକୁ ଆଜି ଭାବିଲି ଏମିତି ସବୁ ଚିପ୍ସ, ଅଳ୍ପ ଅଳ୍ପ ଭେଣ୍ଡି ବି ଥିଲା, କରିଦେଲି। ବନ୍ଧାକୋବି ବି ଅଳ୍ପ ଟିକେ ଥିଲା, ଚୁନ ଚୁନ। କଲରା ସିଝା ପାଣିଟାକୁ ରଖିଛି, ମୁଁ ପିଇବି 2-3 ଚାମଚ। ଆପଣ ବି ଏମିତି ସିଝେଇଥିବେ, ଯେଉଁ ପାଣିଟା ନ ପକେଇକି 2-2 ଚାମଚ ପିଇଦେବେ, ଭଲ, ଦେହ ପାଇଁ ଭଲ। ଆଉ ଗୋଟା କଲରା ଭାଜିବା ପାଇଁ ସୋରିଷ ତେଲ ପକେଇଲି, ସେଥିରେ ଆମେ ଭାଜିବା। ଏଥିରେ ଚିପ୍ସ କରିବାକୁ ତେଲ ପକେଇଲି। ଭେଣ୍ଡି, ଗାଜରକୁ ସରୁ ସରୁ କାଟିଛି। ସେ ଯେଉଁ ଆଣ କରିଛି, ସେଥିରେ ଟିକେ 2-3 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପକେଇ ଦେଇକି ତାକୁ ଟିକେ ଗୋଳେଇ ଦେଇକି। କର୍ଣ୍ଣଫ୍ଲୋର୍ ପକେଇଲେ ଟିକେ କୁଡ଼କୁଡ଼ିଆ। ଚାଉଳ ଗୁଣ୍ଡ ପଡ଼ିଛି ଯେ, ତଥାପି ଟିକେ ବେସନ ଇଏ ପକେଇଦେଲେ ଟିକେ ବହୁତ ଟେଷ୍ଟି ଲାଗିବ। ପକେଇଦେବେ। ଏଠି ହେଇଗଲାଣି। ଆମେ କଲରାକୁ, କଲରାଟା ତ ସିଝିଛି ଅଲରେଡ଼ି। ତାପରେ ଏଥିରେ ମସଲାଟାକୁ ଦେଇ ଦେଇକି ଏମିତି ଟିକେ ନୋଟପାଟ କରିଦେବା। ଜଣେ ଜଣେ ତାକୁ ସୂତାରେ ବାନ୍ଧି ଦିଅନ୍ତି, ମୁଁ ସୂତାରେ ବାନ୍ଧିନି ତାକୁ ସେମିତି। ଗୋଟେ ବଡ଼ କଲରା ନୁହେଁ ତ, ଛୋଟ କଲରା, ଆଉ ଏଇଟା ଦେଶୀ କଲରାଟା। ତାକୁ ଏମିତି ଭାଜିଲେ ବହୁତ ଟେଷ୍ଟି ଲାଗେ। ନ ସିଝେଇକି ବି କଞ୍ଚା କଲେ ହେବ। କଞ୍ଚା କଲେ ତା ପିତାଟା ଭିତରେ ରହିବ, କିନ୍ତୁ ମୁଁ ତାକୁ ସିଝେଇ ଦେଇଥିଲି ଟିକିଏ ଖାଲି, ବେଶୀ ନୁହେଁ, ଖାଲି ଟିକିଏ ସିଝେଇ। ଯଦି ପ୍ରେସର୍ ଦେବେ, ଗୋଟେ ପ୍ରେସର୍ କରିକି ଖୋଲିଦେବେ। ଯଦି କଡ଼େଇରେ ସିଝେଇବେ, ଅଳ୍ପ ଟିକେ ଦେଖିବେ, ତାର ଯେଉଁ ଗ୍ରୀନ୍ ଇଏଟା ଟିକେ ଇଏ ହେଇଗଲା ପରେ ତାକୁ ବାହାର କରିଦେବେ। ସିଏ ପୁଣି ତେଲରେ ଏଠି ସିଝିଯିବ। ଏଠି ଆଣଟା ହେଇଗଲାଣି, ଆମେ ଯେଉଁ ଦେଖେଇଥିଲେ, ସେଥିରେ ବେସନ, କର୍ଣ୍ଣଫ୍ଲୋର୍ ଦେଇଦେଲି। ଗାଜରକୁ ଫିଙ୍ଗର ଚିପ୍ସ ବି ଭାଜିବା, ଗାଜର ଆଉ ଭେଣ୍ଡିର ଫିଙ୍ଗର ଚିପ୍ସ। ପୋଟଳକୁ ଫାଳ ଫାଳ କରିଛି, ତାକୁ ଛାଣିବି। ବନ୍ଧାକୋବି ଟିକେ ଅଳ୍ପ ଥିଲା, ତାକୁ କୁଚେଇଛି। ସେଇ ଯେଉଁ ଆଣ ବଳିବ, ସେଇଥିରେ ଦେଇକି ବରା କରିଦେବା। ଏଇ ଦେଖନ୍ତୁ, ଏମିତି ଏମିତି ପକେଇବେ। ଛୁଆମାନେ ସବୁ ଭଲ ପାଆନ୍ତିନି ଗାଜର ଖାଇବାକୁ, ଏମିତି କରିକି ଦେବେ ବି ସେମାନେ ଖାଇବେ। ଯେମିତି ଆଳୁ ଚିପ୍ସ କରନ୍ତି, ସେମିତି କରିଦେବା। ଆଉ କ'ଣ, ବଢ଼ିଆ କୁରକୁରି ଲାଗିବ। ଗରମ ଗରମ ଖାଇବେ, ବହୁତ ଟେଷ୍ଟି। ବିଟ ଲୁଣ ଦେଇ ଖାଇବେ। ଇଏ ତ ଆମର ଭାତରେ ଖାଇବା ପାଇଁ ବନେଇଛି, ଏଇଟା ବି ସ୍ନାକ୍ସରେ ଖାଇପାରିବେ ଗାଜର ଆଳୁ ଏମିତି କରିକି। ଟିକେ ବେଶୀ ତେଲ ପକେଇଲେ ଜଲ୍ଦି ଜଲ୍ଦି ଭଲସେ ହେବ। ଏ ପୋଡ଼ା ତେଲ ଗୁଡ଼ା ରଖିବିନି ବୋଲି ମୁଁ ଅଳ୍ପ ତେଲରେ କରୁଛି ସାବଧାନତା ସହିତ। ବେଶୀ ତେଲ ଢାଳିଦେଲେ ତାକୁ ପୁଣି ପୋଡ଼ା ତେଲ ହେବ, ତାକୁ ପୁଣି ରୋଷେଇ କରିକି ସାରିବୁ, ନଷ୍ଟ ହେବ ବହୁତ। ପୋଡ଼ା ତେଲରେ ବି ଖାଇବା ଭଲ ନୁହେଁ। ଥରେ ଯେଉଁଟା ପୋଡ଼ିଥିବ, ତାକୁ ଖାଇବା ଭଲ ନୁହେଁ। ଏମିତି ବାଇଚାନ୍ସ ଇଏ କଲେ ଚଳିବ। ଏଇ ଆମ କଲରାଟା ହେଇଗଲାଣି। ଆଉ ଥରେ ତାର ଆଉ ଗୋଟେ ନେକ୍ସଟ ପଟାକୁ ଟିକେ ଓଲଟେଇ ଦେବା, ଏମିତି ଓଲଟ ପାଲଟ କରିଦେବା। ଆଉ ସବୁ ଆପଣମାନେ ଆଜି କ'ଣ ରୋଷେଇ କରିଛନ୍ତି, କମେଣ୍ଟରେ ଜଣାଇବେ। କ'ଣ ସବୁ ଆଉ ପ୍ରୋବ୍ଲେମ୍ ହେଉଛି? ଭେଣ୍ଡି ଗୁଡ଼ା ଚିପ୍ସ କରିଦେଲେଣି। ହେଇଗଲାଣି, ନୋଟ ଗୋଟେ ପଟ ହେଇଗଲାଣି, ଆଉ ଟିକେ ନୋଉଟେଇ ଦେଲେ ହେଇଯିବ। ଆଉ ଆମର ଆଜିର ଫିଙ୍ଗର ଚିପ୍ସ। ଆଉ ଇଏ ଦେଖନ୍ତୁ କେମିତି, ଆଉ ଇଏ ବନ୍ଧାକୋବି ହେଇଗଲା। ଆଉ ବନ୍ଧାକୋବିଟାକୁ ରଖିଛି, ତାର ଭିତରେ ଦେଇ ଦେଇକି ବରା କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ସେ, ଖାଇବାକୁ ଆହୁରି ଟେଷ୍ଟି। ପୁରା ପୁରା ହାର୍ଡ଼ ହେଇଯାଇଛି, ଢୁଡା ଢୁଡା ପୁରା। ପୋଟଳ ହେଇଗଲାଣି, କଲରା ବି ହେଇଗଲାଣି। ଏବେ ସବୁ ଖୋଲିଦେବା। ଖୋଲି ଦେଇକି ଆମେ ବନ୍ଧାକୋବିଟାକୁ ଯେଉଁ ଚୁନ ଚୁନ କରିକି କାଟି, ଅଳ୍ପ ଟିକେ ଥିଲା, ତାକୁ ଶାଗ ଭାଜି ଭାବୁଥିଲି। ମୁଁ କହିଲି ଯେଉଁଥିରେ ବଳିଛି ଆଣଟା, ସେଥିରେ ପକାଇକି ପିଆଜ ଟିକେ କୁଚେଇ ଦେଲି, ରସୁଣ ଟିକେ ଟିକେ ସେଥିରେ ଯେଉଁ ବଳିଥିଲା ସେଥିରେ ପକାଇ ଦେଇକି ବରା ବନେଇଦେବା। ତାକୁ ବରା ସେପ୍ ଦେଇ ଦେଇକି ତାୱାରେ ଭାଜିଦେବା, ସେ ବି ବହୁତ ଭଲ ଲାଗିବ। କର୍ଣ୍ଣଫ୍ଲୋର୍ ଟିକେ ଆଉ ପକାଇଦେବି, ବଢ଼ିଆ ଲାଗିବ। ଯେମିତି ଆମେ କରନ୍ତିନି ଭେଜ୍ ମଞ୍ଚୁରିଆନ୍ ଟାଇପ୍ର ଲାଗିବ ସେ। ହେଇଗଲାଣି ପୋଟଳ ଭଜା। ଫଟାଫଟ ଖୋଲିଦେବା। ଖୋଲି ଦେଇକି ଆମର ଏଇ ବରାଟାକୁ ବନେଇଦେବା। ବରା ହେଇଗଲେ ଆମର ଥାଳି ଆଜି ବନିଯିବ। ଆଉ କାଲି ରାତିର ଟିକେ ତରକାରୀ ବଳିଛି, କରିଥିଲି ମୁଁ ଚଙ୍କ ତରକାରୀ, ସେଇଟାକୁ ଟିକେ ଗରମ କରିକି ଦେଇଦେବି। ଆଜି ଆଉ କିଛି ତରକାରୀ ବନେଇଲିନି, ସବୁ ଫ୍ରାଏ ଉପରେ। ବର୍ଷା ପାଗକୁ ଗରମା ଗରମ ଇଏ ଯେଉଁ ଚିପ୍ସ ହେଇଛି, ଫିଙ୍ଗର ଚିପ୍ସ, ଡାଲି, ଗରମ ଭାତ, ଏ ତ ବହୁତ ଟେଷ୍ଟି ହେବ। ଆଉ କ'ଣ, ଆଉ ତରକାରୀ କିଛି ବନେଇଲିନି, ଖାଲି ପରିବା ହେଇକି। ଆଳୁର ତ ଏଇନେ ରେଟ୍ ଟିକେ କମିଛି। ଏଇ ଆମର ବନିଗଲା ବରାଟା। ତାପରେ ଖୋଲି ଖୋଲା ଦେଇକି ଭାତ ବାଢ଼ିବା। ଏଇ ଆଉ ଗୋଟେ ପଟ ନୋଉଟେଇ ଦେଲି ଟିକେ, ଆଉ ଖାଲି ତେଲ ପକାଇଦେବି। ବେଶୀ ତେଲ ପକାଉନି, ତାକୁ ଖାଲି ଟିକେ ଏମିତି, ତାପରେ ପୁଣି ଆଉ ଟିକେ ତେଲ ପକାଇଦେବି, ଦେଇକି ହେଇଯିବ ସେ। ଆଉ ଥରେ ଦୁଇଥର କରିଦେଲେ ଆଉ ଏଇ ବନିଗଲା ଆମର ଆଜିର ଥାଳି। ଆଉ ଏଇ ଦେଖନ୍ତୁ, ଗୋଟା କଲରା, ଫାଳି ପୋଟଳ, ଇଏ ଗାଜର ଭେଣ୍ଡିର ଚିପ୍ସ, ବନ୍ଧାକୋବି ବରା, ଆଉ ଇଏ ଡାଲି ଆଉ ସାଲାଡ଼ ସହିତ ଆଜିର ଇଏ। ଆଉ ଚାଲନ୍ତୁ ତାହେଲେ ଏବେ ଆଜିର ଏପିସୋଡ଼ଟାକୁ ବନ୍ଦ କରିବା। ଆଉ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ। ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଏନ୍ଜୟ କରିବା ଆଜିର ଖାନା। ଆପଣ ବି ଏମିତି ଥରେ ବନେଇକି ଦେଖିବେ କ'ଣ ଲାଗୁଛି। ଭଲ ତ ନିଶ୍ଚୟ ଲାଗିବ, ଟେଷ୍ଟି। ଆଉ ଗୋଟେ ନୂଆ କାଲିକି ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ରହିଲି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।